ଜୀବନରେ ପ୍ରେମ ଏକ ମଧୁର ଅନୁଭୂତି। ଆମେ ଯାହାକୁ ପ୍ରେମ କରିଥାଉ ତାଙ୍କ ସହ ବିବାହ କରି ସଂସାର ଗଢ଼ିବାକୁ ଚାହୁଁ। ହେଲେ କେତେ ଜଣ ନିଜ ପ୍ରେମକୁ କରିପାରନ୍ତି ସଫଳ? ଆପଣଙ୍କୁ ବି ସମସ୍ୟା ହେଉଛି କି ପ୍ରେମକୁ ବିବାହର ରୂପ ଦେବାରେ? ପ୍ରେମ ବିବାହରେ ଆସୁଛି କି ବାଧାବିଘ୍ନ? ଜଟିଳ ହେଉଛି କି ପ୍ରେମ ଜୀବନ? କେଉଁଠି ରହୁଛି ଅସୁବିଧା? କ'ଣ ରହିଛି ପ୍ରତିକାର? ଜାଣନ୍ତୁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣିଗ୍ରାହୀ। सोमवार ठार शुक्रवार आम कार्यक्रम भाग्य भविष्य एथर आलोचना प्रेम विवाह बुधवार सकाळ 7:30 रे केवल अलगस आम फोन नंबर 0674-2533-492 किंबा 9776031219 जूम आप आम सहित जोड़ी हूँ परामर्श निम जूम आप आईडी 7655048780 आम पासवर्ड 1234।